ଯଦି ତୁମକୁ ଚାକିରି କରିବାକୁ ପଠେଇବି ମୋ ଘର ଚଳିବ କେମିତି, ମୋତେ ପୁଣି ତୁମେ ଦେଖିବା ଦରକାର, ମୋ ଘର ଲୋକଙ୍କୁ ଦେଖିବା ଦରକାର। ମୁଁ କାମରୁ ଆସେ ଖବର ପାଇଲି, ଘରୁ ଫୋନ୍ କଲେ ଯେ ସିଏ ଝିଅ ତା ଭାଇ ନା କିଏ ଆସିକି ଜଣେ ନେଇକି ପଳେଇଛି। ତାଙ୍କ ଘର ଲୋକ ଫୋନ୍ କରିକି ଆମ ଘର ଲୋକକୁ ସଦାସଦି କରୁଛନ୍ତି, ଆଜି ମାରିଦେବୁ, କାଲି ଇଏ କରିଦେବୁ, ସିଏ କରିଦେବୁ, ଆମ ଝିଅକୁ କାହିଁକି ସିଏ ବାଟରେ ଦେଖା କରୁଛି। ମୋତେ କ'ଣ ଭଲ ପାଇଲା ବେଳେ ମୋତେ ପଚାରିକି ଭଲ ପାଇଥିଲ, ସେଥିପାଇଁ ମୋ ସାଙ୍ଗସାଥି ମୋ ଭାଇ ମାନଙ୍କୁ କହୁଛି, ଯଦି ବି ଭଲ ପାଉଛ ଝିଅର ମାଆକୁ ଆଗ ପଚାର। ପ୍ରଥମେ ପ୍ରେମ ଏବଂ ପ୍ରେମ ପରେ ବିବାହ, ଏବଂ ବିବାହ ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ହୋଇ ରହୁଥିଲେ, ଚାକିରି କରିବା ବାହାନା କହି ବର୍ତ୍ତମାନ ସ୍ତ୍ରୀ ହୋଇଯାଇଛି ଫେରାର, ଏବଂ ସେଇ ଯିଏ ସ୍ୱାମୀ ଅଛନ୍ତି ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା, ପ୍ରତିଜ୍ଞା ନେବା। ଭାଇ ପ୍ରଥମେ ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି। ମୋ ନାଁ ହେଉଛି ଅଶ୍ୱିନ ସାମଲ, ଘର ହେଉଛି ବାଇଲ, ଥାନା ହେଉଛି ଆଠଗଡ଼। ଭାଇ କ'ଣ ଅସୁବିଧା ହେଲା, କାହିଁକି ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ଆପଣଙ୍କୁ ଛାଡ଼ିବାକୁ ବାଧ୍ୟ ହେଲେ, ନା ଜାଣିଶୁଣି ଛାଡ଼ିକି ପଳେଇଛନ୍ତି, ନା କ'ଣ ଅସୁବିଧା ହେଇଛି? ସିଏ ଚାକିରି କରିବେ ବୋଲି ମୋତେ ଦୁଇ ତିନି ଥର କହିଲେ, ମୁଁ ନାହିଁ କଲି। ମୁଁ କହିଲି ମୋର ତ ପରିସ୍ଥିତି ଅଲଗା ପ୍ରକାର, ମୋ ଘରେ ବାପା ବୋଉ, ମୁଁ ବାପାଙ୍କର ବାପା ମାଆଙ୍କର ଗୋଟିଏ ବୋଲି ମୁଁ ପୁଅ, ମୁଁ ଯଦି ତୁମକୁ ଚାକିରି କରିବାକୁ ପଠେଇବି, ଚାକିରି କରିବାକୁ ଯଦି ପଠେଇବି ମୋ ଘର ଚଳିବ କେମିତି, ଯଦି ତୁମକୁ ଚାକିରି କରିବାକୁ ପଠେଇବି ମୋ ଘର ଚଳିବ କେମିତି, ମୋତେ ପୁଣି ତୁମେ ଦେଖିବା ଦରକାର, ମୋ ଘର ଲୋକଙ୍କୁ ଦେଖିବା ଦରକାର। ସିଏ ମୁଁ କହିଲି ଚାକିରି, ଆଚ୍ଛା ଠିକ୍ ଅଛି, ଚାକିରି କର, କିଛି ଅସୁବିଧା ନାହିଁ, ଚାକିରି ଯେଉଁ ଚାକିରି ତୁମେ କର, ଦଶଟାରେ ଗଲ, ପାଞ୍ଚଟାରେ ଆସିବ କି ଚାରିଟାରେ ଆସିବ। ସିଏ ଟୋଟାଲ ମନା କଲେ, ଜିଦି କରିକି, ଆମ ଘରେ କେହି ନାହାନ୍ତି, ବାପା ବୋଉ ମେଡ଼ିକାଲରେ ଥିଲେ, ମୁଁ କାମକୁ ଯାଇଥିଲି, ମୁଁ କାମରୁ ଆସେ ଖବର ପାଇଲି, ଘରୁ ଫୋନ୍ କଲେ ଯେ ସିଏ ଝିଅ ତା ଭାଇ ନା କିଏ ଆସିକି ଜଣେ ନେଇକି ପଳେଇଛି। ସିଏ ଯେତେବେଳେ ଗଲେ ମୁଁ ଏଠୁ ଖବର ନେଲି, ସିଏ ଯାଇକି ଜଗତସିଂହପୁରରେ ଗୋଟେ ଜାଗାରେ ଚାକିରି କରିଛନ୍ତି। କେଉଁ ଜାଗାରେ ଚାକିରି କରିଛନ୍ତି? ଜଗତସିଂହପୁରରେ କରିଥିଲେ। କେଉଁ ଜାଗାରେ, କେଉଁ କମ୍ପାନୀରେ? ଗୋଟେ ଉତ୍କର୍ଷ ଫାଇନାନ୍ସ ବ୍ୟାଙ୍କ, ଫାଇନାନ୍ସ ବ୍ୟାଙ୍କ। ସିଏ ଯେଉଁ ଚାକିରି, ସିଏ ସକାଳୁ ଯିବ, ଯଦି ସକାଳ ଛଅଟାରୁ ଯିବ, ରାତି ଏଗାର ହଉ ବାର ହଉ, କଲେକ୍ସନ୍ ନ ସରିଲା ଯାଏଁ ସିଏ ଆସିପାରିବନି ଘରକୁ। ମୁଁ ତାଙ୍କୁ ବାରମ୍ବାର ମନା କଲି, ତାଙ୍କ ଘର ଲୋକଙ୍କୁ ବାରମ୍ବାର ମନା କଲି, ତାଙ୍କ ଘର ଲୋକ, ଆମ ଘର ଲୋକ ବି ବହୁତ ଥର ତାଙ୍କ ଘର ଲୋକଙ୍କୁ ବୁଝେଇବାକୁ ଗଲେ, ତାଙ୍କ ସରପଞ୍ଚକୁ ବହୁତ ଥର ବୁଝେଇବାକୁ ଗଲେ, ତାଙ୍କ ସରପଞ୍ଚ କିଛି ଶୁଣିଲେନି କି ତାଙ୍କ ଘର ଲୋକ କିଛି ଶୁଣିଲେନି। ଏବେ ଝଗଡ଼ା ଉପରକୁ ଯେତେବେଳେ ଯୁକ୍ତି ଦର ଉପରକୁ କଥାଟା ଯାଉଛି, ସେ ହେଟୁ ଛାଡ଼ିକି ଆସିକି ଢେଙ୍କାନାଳରେ ଅଛନ୍ତି। ଆମ ଘରଠୁ ଢେଙ୍କାନାଳ ହେଉଛି 20 କିଲୋମିଟର। ଢେଙ୍କାନାଳ କ'ଣ ଚାକିରି କରିଛନ୍ତି ନା ଘରେ? ଚାକିରି କରିଛନ୍ତି ଢେଙ୍କାନାଳରେ, ଚାକିରି ସେଇ ହେଇ ବ୍ୟାଙ୍କ ତାଙ୍କୁ ଏଠିକି ପଠେଇ ଦେଇଛି। ଯଦି ଢେଙ୍କାନାଳରେ ଚାକିରି କରିଛନ୍ତି, ଆମ ଘରଠୁ ତାଙ୍କ ଘର ହେଉଛି 20 କିଲୋମିଟର, ମୋ ଯିବା ଆସିବା ବାଟ ହେଉଛି ଢେଙ୍କାନାଳ। ଯଦି ମୋତେ ସିଏ କେଉଁଠି ଦେଖୁଛନ୍ତି, ତାଙ୍କ ଘର ଲୋକଙ୍କୁ ଫୋନ୍ କରିକି କହୁଛନ୍ତି, ଇଏ ଆସୁଛନ୍ତି ମୋତେ ଫଲୋ କରିବାକୁ, ଏଇଟା କରିବାକୁ, ସେଇଟା କରିବାକୁ, ତାଙ୍କ ଘର ଲୋକ ଫୋନ୍ କରିକି ଆମ ଘର ଲୋକକୁ ସଦାସଦି କରୁଛନ୍ତି, ଆଜି ମାରିଦେବୁ, କାଲି ଇଏ କରିଦେବୁ, ସିଏ କରିଦେବୁ, ଆମ ଝିଅକୁ କାହିଁକି ସିଏ ବାଟରେ ଦେଖା କରୁଛି। ଏମିତି ଦୁନିଆ ଯୁକ୍ତିତର୍କ ପରେ ଆମେ ତାଙ୍କ ଭାଇଙ୍କର ମୋର ଦିନେ ପାଟିତୁଣ୍ଡ ହୋଇଥିଲା, ପାଟିତୁଣ୍ଡ ପରେ ସିଏ ଯାଇକି କେସ୍ କରିଛନ୍ତି ଯେ ମୋର ମେଣ୍ଟେନାନ୍ସ ଖର୍ଚ୍ଚ ଦରକାର, ମୁଁ ଏ ପିଲା ପାଖରେ ରହିପାରିଲିନି, ମୋର ମେଣ୍ଟେନାନ୍ସ ଖର୍ଚ୍ଚ ଦରକାର, ଆଉ ମୁଁ ଏ ପିଲା ପାଖରେ ରହିବିନି। ଯଦି ମୁଁ ଜନମାନ୍ୟତାକୁ ଜଣେଇଲି, ଜନମାନ୍ୟତା କାଲି ଗୋଟେ କାଉନସିଲିଂରେ ଯାଇଥିଲା, ସିଏ ଯେତେ ପ୍ରକାର ବୁଝେଇଲେ ତାଙ୍କ ବୋଉଙ୍କୁ, ତାଙ୍କ ବୋଉ କହିଲେ ଯେ, ତାଙ୍କ ଝିଅ କହିଲେ ମୋ ବୋଉ ଯାହା କହିବ ମୁଁ ସେଇଥିରେ ଯିବି, ତାଙ୍କ ବୋଉ କହିଲେ ନାଇଁ ମୁଁ ମୋ ଝିଅକୁ ମୁଁ ଏଠିକି ଛାଡ଼ିବିନି, ଯାହା ବି ହେଇଯାଉ ମୋ ଝିଅକୁ ଛାଡ଼ିବିନି। ଭାଇ ଏ ଯେଉଁ ଗୋଟେ ପ୍ରଶ୍ନ ଉଠୁଛି କି ସେ ଖର୍ଚ୍ଚ ମାଗୁଛନ୍ତି ତାଙ୍କର, ଆପଣ ତ ତାଙ୍କୁ ଫେରେଇ ଦେଇନାହାନ୍ତି, ଆପଣ ତ ତାଙ୍କୁ ରଖିବାକୁ ରାଜି ଅଛନ୍ତି, ତାହେଲେ ସେ ଆପଣଙ୍କୁ ଖର୍ଚ୍ଚ ମାଗୁଛନ୍ତି କ'ଣ ପାଇଁ? ସେଇଟା ତାଙ୍କର ଗୋଟେ ମାନେ ପଇସା, ପଇସା ଯେମିତି ଏତିକି ପଇସା ଆମେ ଏ ପିଲାଠୁ ଆଣିଲେ ଭାରି, ଆମର କିଛିଟା ପଇସା ସୁଜାସୁଜି ହେଇଯିବ କି ଆମେ କିଛି ଦିନ ଚଳିଯିବୁ ଆମ ଝିଅକୁ ନେଇକି, ତାପରେ ଝିଅର ଜୀବନଟା ନଷ୍ଟ ହେଇଯାଉ, ସିଏ ହେଇଟା ଦେଖୁନାହାନ୍ତି ଯେ ଆମ ଝିଅର ଜୀବନଟା ନଷ୍ଟ ହେଇଯିବ, ସିଏ ଚାହୁଁଛନ୍ତି ଯେ ଆମ ପାଖକୁ କେମିତି ବିଡ଼ାଇ ବିଡ଼ାଇ ନୋଟ ଆସିବ। ଏବେ ବର୍ତ୍ତମାନ ସେ ଆପଣଙ୍କୁ କ'ଣ ଲାଗୁଛି, ୟା ଭିତରେ କେହି ତୃତୀୟ ବ୍ୟକ୍ତି ସାମିଲ ଅଛି କି, ଅଥବା ତାଙ୍କର ଆଉ କାହା ସହିତ ପ୍ରେମ ସମ୍ପର୍କ ଅଛି ଯେଉଁଥିପାଇଁ ବର୍ତ୍ତମାନ ସେ ଏଇଭଳି କାଣ୍ଡ ବିହାଉଛନ୍ତି, ଏଭଳି କାର୍ଯ୍ୟ କରୁଛନ୍ତି? ସେଇଟା ତ ମୁଁ କହିପାରିବିନି, କାହିଁକିନା 9 ମାସ ହେଲା ସିଏ ମୋତେ ଛାଡ଼ିକି ଯାଇଛନ୍ତି, ସେଇଟା ଥାଇପାରେ, କାହିଁକିନା ସିଏ ଗୋଟେ ସ୍ୱାମୀକି ଯଦି 5 ବର୍ଷ ଭଲ ପାଇଲେ, ସବୁ ସ୍ୱାମୀ ସାଙ୍ଗରେ ଚାରିଆଡ଼େ ବୁଲିଲେ, ହୋଟେଲରେ ରହିଲେ, ବନ୍ଧୁବାନ୍ଧବ ଘରେ ରହିଲେ, 5 ବର୍ଷ ପରେ ବାହାଘର ହେଲା, ତାପରେ ଯଦି ଗୋଟେ ସ୍ୱାମୀକି ଛାଡ଼ିକି ଯାଇକି 9 ମାସ ହେଲା ପଦାରେ ରହିଛନ୍ତି, ସେଇଟା ତ ଆମେ ଗ୍ୟାରେଣ୍ଟି ଦେଇପାରିବାନି ନା, ସେଇଟା ଥାଇପାରେ। ଭାଇ ପ୍ରେମ କଲେ, ବିବାହ କଲେ, ବର୍ତ୍ତମାନ ସ୍ତ୍ରୀ ଆପଣଙ୍କ ଉପରେ ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ଆପଣଙ୍କୁ ସେୟାର ମାଗୁଛନ୍ତି ସମ୍ପତ୍ତିରୁ, କଷ୍ଟ ହେଉଛି ଭାଇ, ଦୁଃଖ ଲାଗୁଛି? କଷ୍ଟ ହେଉଛି ବହୁତ, ସାଙ୍ଗସାଥି ତାଙ୍କ, ମୋ ସାଙ୍ଗସାଥି ମୋ ଭାଇମାନଙ୍କୁ ବି ଜଣାଉଛି, ଯଦି ଭଲ ପାଉଛନ୍ତି ଝିଅର ମାଆକୁ ଆଗ ପଚାରନ୍ତୁ। ଝିଅର ମାଆ ମୋତେ ଉତ୍ତର ପ୍ରଶ୍ନ କଲେ ଯେ, ଯଦି ମୋ ଝିଅକୁ ଭଲ ପାଇଥିଲ, ଆମେ ପାଟିତୁଣ୍ଡ ପରେ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ବୋଉ କାହିଁକି ତାଙ୍କୁ ନେଇଗଲ, କ'ଣ ଏମିତି ହେଉଛି, ଭଲ ଲାଗୁନି ନା, ଯଦି ମାଆଙ୍କୁ ବୋଉ ବୋଲି ସମ୍ବୋଧନ, ବୋଉ ବୋଲି ମୁଁ ବହୁତ ଭଲ ମାନେ ତାଙ୍କୁ, ତାଙ୍କୁ ଯେତେବେଳେ ପଚାରିଲି, ସିଏ କହିଲେ ମୋତେ କ'ଣ ଭଲ ପାଇଲା ବେଳେ ମୋତେ ପଚାରିକି ଭଲ ପାଇଥିଲ, ସେଥିପାଇଁ ମୋ ସାଙ୍ଗସାଥି ମୋ ଭାଇ ମାନଙ୍କୁ କହୁଛି, ଯଦି ବି ଭଲ ପାଉଛ ଝିଅର ମାଆକୁ ଆଗ ପଚାର। ବହୁତ କାନ୍ଦ ଲାଗେ, ମୋ ବାପା ମାଆଙ୍କୁ ବହୁତ କାନ୍ଦେଇଛି, ମୁଁ ବି ନିଜେ ବହୁତ କାନ୍ଦିଛି, ବହୁତ କିଛି ଭାବେ ତାଙ୍କ ସାଙ୍ଗରେ ଯାହା ସବୁ ଗତି ଯାଇଛି, ବହୁତ କିଛି ଭାବେ, ବହୁତ ଦୁଃଖ ଲାଗେ।
बहुत किसी भावे बहुत किसी ये करे अनुताप करले मिसिकी बुलूले बर्तमान से दुख मान से लगे बहुत दुख कह चाहिए भावना बहुत भावना कि चाहूँ जदि मो स्त्री मो पा फेरी चाहते आसतु मुझे स्वीकार करी किसी असुविधा ना मुझे रखी गणमाम क्या कहते कौन लगुच्छे आसवे जदि सी मो प्रति हेतिकी भल पाइबा थोड़ा घर को सी बुल मो पाक आसवे मुझे तुम घर लोक तुम काटि कि आम घर लोक काटि मो सांगे रुह तुम घर लोक चल मो सांगे भी चल मो पर सहित भी चल मुझुँ तुम बापा माँ तुमको जमीन जन्म कर मो बापा माँ भी मत जन्म कर तुम बापा माँ को तुम काटि कि मो बापा माँ को भी मुझे पारिनी मुझे चाहूँ तुम आम दिज के एकाठी रहा सी खुशी रे तुम पर खुशी रम पर खुशी रोक चाहूँ प्रश्न पचारा चाहिए निष्ठुर दुनिया सतरे कौन प्रेम किसी भैल्यू न था ना कि भैल्यू ना मुझे जानी मो प्रति कि भैल्यू ना कहीं जो गोटे पिला मो सा पांच वर्ष बुला मत सब भूलीगला जब मत सी मुझे भल पाई जब भल पाई था सी मत भूली पार था कि भूली पार ना आज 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 जो अनुताप आपड़ कर कष्ट लगुच बहुत कष्ट लगुच बहुत कष्ट लगुच दर्शक बंधु ये आपण मैंने शुणुते आम सहित अनिल बाबू थिले जोठी से वर्तमान प्रेम कले विवाह कले एवं विवाह पर वर्तमान तांगो स्त्री तांगो ये रखा को राजी अच्छा किंतु से बाहर चाकरी करने कथा कही वर्तमान तक रहिबाकु चाहूना संपत्ति जहाँ नित्य व्यवहार खर्चपाई टंका मागुचंती से वर्तमान न्याय मागुचंती वर्तमान अनिल आईन द्वारस्थ होती वर्तमान देखा बाकी अच्छी कि तांकु के भाव में न्याय मिलुछि भुवनेश्वर विश्वजित प्रदीन टीवी।